ଘଣ୍ଟାମାନ ଲୋକଙ୍କର ଭିନ୍ ଭିନ୍ ସମସ୍ୟା, କେନ ନାଇଁ ରାସ୍ତା, କେନ ନାଇଁ ପାଇବାର ପାଇଁ ଅଧାତି ଅଟକିଛେ ଭିନ୍ ଭିନ୍ ପ୍ରକଳ୍ପ। ସମସ୍ୟାର ସମାଧାନ ନାଇଁ ହେଲେ ଆନ୍ଦୋଳନ ଚେତାବନୀ। ଘାଇ ନଜର ପକଉନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲୁକାପଡ଼ା ଗାଁରେ ଇତୁରୁ ସୁପ୍ରେ ପିଇବା ପାଇଁ ଟିକେ ଲାଗି କେତନି କେତେ ଗୁଲଗୁଲା ହେଉଛନ୍ ଇନ ଲୁକେ। ପାଇନ୍ ଦେବେ କହି ସେତେବେଳର ବିଜେଡି ସରକାର ଫି ଘର କେ ଷ୍ଟାଣ୍ଡ ପୋଷ୍ଟ ଆରୁ ପାଇପ ତୋପା ଲାଗି ଗାତ ଖୋଳିଥିଲେ। ହେଲେ କାଇଁ ଫାଇଦା, ଯେତେବେଳେ ଦେଖ ପ୍ରକଳ୍ପ ସାମ୍ନେ ତାଲା ଝୁଲୁଛି। 2019 214,31,00,000 ଟଙ୍କା ଖର୍ଚ୍ଚରେ ପାନୀୟ ଜଳ ଯୋଗାଣ କାମ ମୂଲ ହେଲା। ଆଜକେ 5 ବର୍ଷର ଉପରେ ହେବା ନା କାମ ସରୁଛେ ନା ଲୁକେ ପାଇନ୍ ପାଉଛନ୍। କଣ୍ଟାମାଲ ବ୍ଲକର 393 ଗାଁ ଭିତରୁ 150 ଖଣ୍ଡ ଗାଁକେ ମାତ୍ର ପାଇନ୍ ଯାଉଛେ। ସେନ୍ତା 59 ଓଭର ଟ୍ୟାଙ୍କ ଭିତରୁ କେତେଟା ଜାଗାରେ କାମ ଭିଲ ନୁହେଁ ସରେ। ସିଆଡ଼ି ବାପ୍ତେ ପଛରାବାନୁ PWD ରାସ୍ତା କାମ ଲାଗି କେତେ ଜାଗାନେ ପାଇପ୍ଲାଇନ୍ କଟିଯାଇଛେ କହିଛନ୍ କଣ୍ଟାମାଲ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଜୁନିୟର ଇଞ୍ଜିନିୟର। ଯେନ୍ଟା ବିଜେଡି ସରକାର ଅମଳରେ ହେଇଥିଲା ଯେନ୍ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସାରେ, ସେଟା କେବଳ ତାଙ୍କର ପାର୍ଟି ଫଣ୍ଡ ଲାଗି ସେ ପ୍ରୋଜେକ୍ଟ କରାହେଇଥିଲା। ସେ ଫଣ୍ଡ ଲାଗି ସେଟା ଯେନ୍ କରାହେଇଥିଲା ସେଥିରେ ଜନସାଧାରଣ କିଛି ଉପକୃତ ହେବେ ବୋଲି ଆମେ ଆଶା ନାହିଁ କରି, ସେଟା କେବଳ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଠିକାଦାରକେ ପୁଷ୍ପାର ଲାଗି ସେ କାମ କରାହେଇଥିଲା, ଯେନ୍ଟାକି ସେନେ କିଛି ଜନସାଧାରଣଙ୍କର ଦୂର ଦୂର ତକ ତାଙ୍କର କିଛି ଆଶା ନାଇଁନ ଲାଭବାନ କିଛି ହେମ ବୋଲିକରି। ପ୍ରତ୍ୟେକ ଘରର ସାମ୍ନାରେ ଗୋଟେ ଟ୍ୟାପ୍ ଲାଗିଯାଇଛେ, ପାଣି ପହଞ୍ଚିବା ବୋଲି ସମସ୍ତେ ଆଶା କରିଥିଲୁ, କିନ୍ତୁ ଦୀର୍ଘ 4-5 ବର୍ଷ ହେଇଗଲାନ ସେ କାର୍ଯ୍ୟ ଆରମ୍ଭ ହୋଇଛେ, କିନ୍ତୁ ଟ୍ୟାପ୍ ଲାଗିଯାଇଛେ, ଆଜ ତକ ପାଣି କିନ୍ତୁ ଘରକେ ନାଇଁ ପହଞ୍ଚିବାରକେ। ସେଥିରେ କେନେ ପାଇପ୍ ଫାଟି ଯାଇଛେ, କେନେ କାଣା, ଯେତେବେଳେ ଦେଖିବେ କେନ୍ସି ନା ଗୋଟେ କିଛି ନା ସମସ୍ୟା ଲାଗି ରହିଛେ, ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, ଅସମ୍ପୂର୍ଣ୍ଣ ହିସାବରେ ପଡ଼ି ରହିଛେ। ସେଥିର୍ଲାଗି ଯେନ୍ ଆଶା ଥିଲା ଯେ ଘର ଘରକେ ଯେନ୍ ପାଣି ଯୋଗାବାର ଯେନ୍ ସ୍ୱପ୍ନଟା ଦେଇକରି ଆମେ ଭାବୁଥିଲୁ, ଆମର ତା କିଛି ସମ୍ପୂର୍ଣ୍ଣ ହେଇନାଇଁ ପାର୍ବାର୍କେ। ଘର ସମ୍ମୁଖରେ ଟ୍ୟାଣ୍ଡ ପୋଷ୍ଟ ଲାଗିଛେ କିନ୍ତୁ ପାଣି ନି ବାହାରବା, ଯାହାର ଫଳରେ ଖରାଦିନେ ବିଲ ଅସୁବିଧା, ଏବେ ବର୍ଷା ଦିନ ବିଲ ପାଣି ନାଇଁ ପାଇବା। 100 କୋଟି ଟଙ୍କା ଖର୍ଚ୍ଚା ହେଉଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ପାଣି ନାଇଁ ଆସ୍ବା। ବିଭିନ୍ନ ସମୟରେ ତାଲା ବିଲ ଝୁଲୁଛି ଅଫିସରେ, ଆଉ ପାଣି ନାଇଁ ଆସ୍ବା, ଅଭିଯୋଗ କଲେ ବିଲ୍ କେହି ଶୁଣିନି। ପାଣି ବିଲକୁଲ ଆସ୍ବାର ନାଇଁ, କେନ୍ 8 ଦିନେ 10 ଦିନେ ଘାଏ ଦେଉଛେ। ବ୍ଲକରେ 24 ପଞ୍ଚାୟତକେ ପାଣି ଯୋଗାଇ ଦେବାର ଲାଗି କହୁଛେ, କିନ୍ତୁ କେନାଡ଼େ ହେଉଛି, ଆମର ଗାଁରେ ତ ନାଇଁ ହେବାର। ଲୁକାପଡ଼ାରେ ଯେନ୍ ପ୍ରୋଜେକ୍ଟଟା କରାହେଇଛେ, ଏଇଟା ଅଫିସର ଆର୍ ଠିକାଦାରମାନଙ୍କ ଲାଗି ହିଁ କରାହେଇଛେ, ଆମେ ତ ପାଣି ବିଲକୁଲ ପାଇବାରନି, କେନ୍ 8 ଦିନେ 15 ଦିନେ ଥରେ ପାଉଛୁ। ସେନ୍ତା ଇତୁରୁସ କଣ୍ଟାମାଲ ବ୍ଲକ ପାଣ୍ଡ୍ରିପୋଡ଼ାନୁ ବଡ଼ ଚୁନାନିତ ରାସ୍ତାର ଅବସ୍ଥା ଏତେ ଖରାପ ଯେ ଲୁକେ ଜାନାଆନା କରବାକେ ଡରୁଛନ୍। ଟିକେ ବର୍ଷାତି ପ୍ରାୟ 8 କିଲୋମିଟର ତକ ପାଇନ୍ ଭର୍ତ୍ତି ହେଉଛେ। ନା ଛୁଆମାନେ ସ୍କୁଲ କଲେଜ ଯାଇପାରୁଛନ୍, ନା କାହାର ଦେହ ଖରାପ ହେଲେ ହସ୍ପିଟାଲ ଯାଇପାରୁଛନ୍। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବାର ବାର ରାସ୍ତାଟେ କରବାକେ ଦାବି କରୁଛନ୍, ହେଲେ କିଏ ନାଇଁ ଶୁଣୁଥିବାର ଅଭିଯୋଗ ହେଉଛି। ଆମର ଗାଁର ରୋଡ଼ ହେଲା ପାଣ୍ଡ୍ରିପୋଡ଼ାରୁ ବଡ଼ ଯୋଜନାରେ ତ ବହୁତ ଅସହନୀୟ ଅବସ୍ଥାରେ ଅଛେ, ପୁରା କାଦ ପିଛଲରେ ସବୁ ଲୋକ ଯିବା ଆସବାର କରୁଛନ୍। ଆର୍ ଆମେ କେନ୍ତା କରି ଇଟା ଆଜ୍ଞା ଆସିଛୁ, ଆମେ ଆର୍ଡ଼ିକି ଆମର ରାସ୍ତାଟା କେନ୍ତା କରି ଟ୍ରାନ୍ସଫର କଲେ ଆମେ ପିଚୁ ହେବା ବୋଲି ଆମେ ସମସ୍ତେ ଗ୍ରାମବାସୀ 8 ଖଣ୍ଡ ଗାଁର ଗ୍ରାମ ଲୋକ ଆସିକରି ଏଇଟା ସରପଞ୍ଚକୁ ଦରଖାସ୍ତ ଦେଇଛୁ। ଟିକେ ବର୍ଷା ତ ଆଜ୍ଞା ହେଉଛି, ମେନ୍ଲି ରାସ୍ତା ପ୍ରୋବ୍ଲେମ୍, ଭଲସେ ରାସ୍ତା କାମଟା ହେଇନାଇଁ ପାର୍ବା, ସେଥିଲାଗି ହେଉଛି କାଦଟା ହେଉଛି ମେନ୍ ସମ୍ଭବ। ସେଥିର୍ଲାଗି ଆମେ ତ ସେଥିଲାଗି ଚାହୁଁଛୁ ଯେ ଆମ ରାସ୍ତାଟା କେମିତି ଭଲସେ ହେବା, ଆମେ ସେଥିଲାଗି ଆଜି ବି ବର୍ତ୍ତମାନ ଯେନ୍ ଜାଗେ ଆସିଛୁ ସେଥିର୍ଲାଗି ସମସ୍ତେ ଆସିଛୁ, ଆପ୍ଲିକେସନ୍ ଆମେ ଜଣାଉଛୁ ନା ଆମର ପଞ୍ଚାୟତ ସମିତିରେ ଯେ ଆମର ଜିନିଷଟା କେମିତି ଏଇଟା କରୁ, ଯଦି ନାଇଁ ହେଲା ବୋଲେ ଆମେ ଆଗକେ ଆମର ଯେନ୍ ଜାଗା ଯିବାର କଥା ଆମେ ଯାଇକିରି ବିଡ଼ିଓ କଲେକ୍ଟର ସମସ୍ତଙ୍କୁ ଦେମୁ ବି, ଏଇଟା ଦେଇକିରି ବି ଆମେ ସେ ଜାଗାରେ ବର୍ତ୍ତମାନ ବି ଯିମୁ, ସେନେ ବି ଜଣାମୁ ଯିଏ ବି କରିବା ଭଲ କଥା। ଆଜି ଆମେ ଏହାକୁ ଅନୁରୋଧ କରୁଛୁ ଯେ ଜିନିଷଟା ହେଇପାରିଲେ ତାକର ବି ବହୁତ ଫାଇଦା ହେବା। ବିଜେଡି ସରକାର ତ ଆମର ଲାଗି କିଛି ସୁବିଧା ନାଇଁ କଲେ, ନୂଆ ସରକାର ଆମର ଦୁଃଖ ଶୁଣିବେ ବୋଲି ଆସ ଧରିଛନ୍ କଣ୍ଟାମାଲର ଲୁକେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।